ଆଜିକାଲିର ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ଦେଖାଯାଉଛି ଯେ ବିଭିନ୍ନ ପ୍ରକାର ଗୁଟ୍ଖା ବା ଟୋବାକୋ ଯୁକ୍ତ ପୁଡ଼ିଆ ଖାଇ ତାଙ୍କର ପାଟି ଆଉ ଖୋଲୁନାହିଁ, କମ୍ ଖୋଲୁଛି ବା ଖୋଲିବାରେ କଷ୍ଟ ହେଉଛି। ଅତି କମ୍ରେ 4ଟା ଆଙ୍ଗୁଠି ଏକା ସାଙ୍ଗରେ ପାଟି ଭିତରେ ପଶିବା କଥା। ଯଦି ପଶୁନାହିଁ, ତା'ହେଲେ ସେମାନେ ସେହି ରୋଗରେ ପୀଡ଼ିତ ଅଛନ୍ତି ବୋଲି ପ୍ରମାଣିତ ହେଉଛି। ଏହାର ଘରୋଇ ଉପଚାର ହେଉଛି, ବଜାରରୁ ଫିଟକିରି ନେଇଯାଆନ୍ତୁ। ଏଇ ଫିଟକିରିକୁ କଂସା ଗଡ଼ୁରେ ବା ଢାଳରେ ପାଣି ନେଇ ଏଇ ଫିଟକିରିକୁ ସେଇଠି 8 ଥର ବୁଲେଇ ଦିଅନ୍ତୁ, ଧରି ବୁଲେଇ ଦିଅନ୍ତୁ ଏବଂ ଏହି ପାଣିକୁ କୁଳୁକୁଳି କରି ଫିଙ୍ଗି ଦିଅନ୍ତୁ। ପାଟିରେ ଧରି କୁଳୁକୁଳୁ କରି ଫିଙ୍ଗି ଦିଅନ୍ତୁ। ଏମିତି ଦିନକୁ 3 ଥର କରନ୍ତୁ। ତା ସହିତ ବେଲୁନ୍ ଦିନକୁ 5 ଥର ଫୁଙ୍କନ୍ତୁ। ଗୋଟେ ଥରେ 5 ଥର, ଏମିତି ଦିନକୁ 5 ଥର, ମାନେ ଦିନକୁ 25 ଥର ବେଲୁନ୍ ଫୁଙ୍କନ୍ତୁ। ଏମିତି କଲେ ପାଟି ଖୋଲିଯିବ ଏବଂ ସୁସ୍ଥ ରହିବେ। ଯେଉଁମାନେ ଏଥିରେ ପୀଡ଼ିତ, ଏହା ଆପଣେଇ ପାରନ୍ତି।